ଟିକେ ଆସିଲେ ଚଳିଲା ଲୋକ ଦେଇଦେବି, କିନ୍ତୁ ଏଠି କାମ ବା ସରିଗଲାଣି, ବହୁତ ସରିଗଲାଣି, ଏବେ ପଳେଇଯିବା ଘରକୁ କିଛି ଗାଁ ଅସୁବିଧା ଆପଣ ଏ ପାରାଟାକୁ ଡିଜି ହେଇଯିବେ ତା ହଳଦୀ ମାରିଦେବି। ତ ଇଚ୍ଛା ନାହିଁ ଏମାନଙ୍କୁ, କିନ୍ତୁ ଫିର୍ ବି ଦେବାକୁ ପଡ଼ିବ, ଆଉ କ'ଣ କରିବା। ତ ଦେଖିପାରୁଥିବେ 10 ଜଣ ପୁରା ପ୍ୟାକ୍ ହେଇଗଲା, କିନ୍ତୁ ଚାରିପଟ ତାଙ୍କୁ ଘୋଡ଼େଇ ଦିଆଯିବ ପୁରା ଏବେ, କାରଣ ଘୋଡ଼େଇ ନ ଦିଆହେଲେ ଥଣ୍ଡା ପାଗ ନା, ବର୍ଷା ପ୍ରବଳ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 7 ବାଜିବ, 6:42 ହେଇଗଲାଣି। ତ ବର୍ତ୍ତମାନ ମୁଁ ଟ୍ୟୁସନ୍ ଅଛି, ଗାଧୁଆ ପାଧୁଆ ମୋର ସରିଯାଇଛି। ତ କାଲି ରାତିରେ ତ ସବୁ ଟିକେ ଲେଟ୍ ହେଲା ଖେଳ ଦେଖି, ତ କିନ୍ତୁ ମୁଁ ଉଠିଯାଇଛି ବେଳାବେଳି। ପିଲାମାନେ ସମସ୍ତେ ଆମର ଆସିଯାଇଛି ନା, ଆଉ ପାଠପଢ଼ା ବି ତାଙ୍କର ଷ୍ଟାର୍ଟ ହେଇଗଲାଣି। ତ ବାକି ତାଙ୍କର ପାଠପଢ଼ା ସରିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ କ'ଣ କରିବା ଆଜି ଦିନମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସମସ୍ତେ ଆମର ଆସିଛନ୍ତି, କିଛି ପିଲା ଆସିନାହାନ୍ତି, ଏଠି ଗ୍ୟାପ୍ ରହିଛି, ଏଠି ବି ଗ୍ୟାପ୍ ରହିଛି, କିଛି ପିଲା ଆସିନାହାନ୍ତି, ଆଉ ଏଠି ବି ଗୋଟେ ସିଟ୍ ଗ୍ୟାପ୍ ରହିଛି, କେହି ଆସିନାହାନ୍ତି। ଅରମାନ କାଁ ଗାଏ, ଆଉ ସୋମନାଥ କାଁ ଗାଏ, ଅରମାନ ସେ ଜାଣିନି, ଆଉ ଏଠି ମଝିରେ କିଏ ନାହିଁ ରେ, ତପୁ ଆସିନି, ଟୁନୁ ଆସିନି, ଆଉ ଏ 2 ଜଣ ଆଜି ପୁରା ଏଠି ବସିଯାଇଛନ୍ତି। ଦେଖିପାରୁଥିବେ ଉଙ୍କୁଳି ମୁଣ୍ଡି 2 ଜଣ, ତା ମୁଣ୍ଡଟାକୁ ପ୍ରତିମା ଦେଖାଉଛି, ମୁହଁଟା କିଛି ନାହିଁ, କି ଦେଖେ ସେ ମୁଣ୍ଡ ଦେଖାଉଛି, ଦେଖାଉଛି ମୋର ଉଙ୍କୁଳି ଅଛି, ଦେଖ ନାହିଁ, କେଉଁ ଝିଅ ଏମିତି ଅଛି ଯାହା ମୁଣ୍ଡରେ ଉଙ୍କୁଳି ନାହିଁ, ତ ମୋତେ କହିଲ ଖୁଡ଼ି ଅଛି ନା, ହଁ ଖୁଡ଼ି 1 ଆଣ ନଲି, ଆଉ କିଏ ଅଛନ୍ତି ରାନମୁଣ୍ଡରେ ବି ଅଛି ନା, ନାଇଁ ଅଛି, ଆଉ ସେପଟରେ ବି ଆମର ଛୋଟ ପିଲାମାନେ ବସିଛନ୍ତି ମାମା ହରିକା, ସେପଟ ଭାଇ ଦେଖିପାରୁଥିବେ ଆଲୋକ ବାବୁନାଙ୍କର 10ମ, ତାଙ୍କୁ ଆଗେ ପଢ଼ାଯିବ। ଆଜି କ'ଣ ଅଛି ରେ, ଆଣ ବାହାର କର, ପରୀକ୍ଷା ପାଇଁ ଡିକ୍ଲେୟାର ହେଲାଣି ସ୍କୁଲରେ, ଡିକ୍ଲେୟାର ହେଇନି, ହଁ ଆଣ ଆମେ ପଢ଼େଇବା, ଆଣ ତମର ସରିଲେ ତାପରେ ନବମକୁ ପଢ଼େଇବା, ତା 10 ବର୍ଷ ସରୁ ତାପରେ ତମେ ପଢ଼ା ହବ ହେଲା, ପୁଣି ମୁଣ୍ଡ ଦେଖେଇଲା ହେଲା। ଫ୍ରେଣ୍ଡସ୍, ମୁଁ ଆଗେ ପଢ଼େଇ ଦିଏ 10ମ ପିଲାଙ୍କୁ, ଆଉ 9 ବେଳେ ଆପଣମାନଙ୍କ ସହିତ ଦେଖା ହବ। ଟ୍ୟୁସନ୍ ହରିକା ସବୁ ସରିଯାଇଛି, ଆଉ ସମୟ ହେଇଗଲାଣି 9:40 ହେଇଗଲାଣି, ତ ମୁଁ ଆସି ଟିକେ ଶୋଇପଡ଼ିଥିଲି, ଆଉ ମୋବାଇଲ୍ ବି ଖେଚାଖେଚି କରିଥିଲି, ଏ ମୋବାଇଲ୍ରେ ଚାର୍ଜ ନଥିଲା, ନହେଲେ ମୁଁ ବନେଇଥାନ୍ତି, କାରଣ ୱେଟ୍ କରିବାକୁ ପଡ଼ିଲା ଚାର୍ଜ ହେବା ନାହିଁ। କିନ୍ତୁ ଲୋକମାନେ ବର୍ତ୍ତମାନ ପଖାଳ ନେଇଆସିଛନ୍ତି, ମୋତେ ଥଣ୍ଡା ପ୍ରବଳ ପ୍ରବଳ ଜୋର ଥଣ୍ଡା, କିନ୍ତୁ ମୋର ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି, କାରଣ ମୋତେ ଲାଗୁଛନ୍ତି ମୋତେ ଡିହାଇଡ୍ରେସନ୍ ଲାଗୁଛି, ମାନେ ଜଳେ ଜଳେ ଆସ ଫୁକି ଦେଉଛି, ତ ଖାଇବାରେ ହେଇଛି ଆଜି ପଖାଳ, ଆଉ କ'ଣ ତା ସହିତ ପଖାଳ, ଆଳୁ ନାହିଁ ପଖାଳ, ଆଉ ମଟର ସିଝା ମଟର ଗୋଳା ହେବ, ଝାଲ ମଟରଟା କରାହେବ, ମୁଁ ହାତ ହାତ ଚାଲନ୍ତୁ ଦେଖିବା ଖାଇଦେବା ଶୀଘ୍ର। ଝାଲ ମଟର ସହିତ କାବୁଲି ଛୋଲା ବି ରହିଛି ଗୋଟାଟା, ଆଉ ପିଆଜ ଲଙ୍କା, ଆଉ ସେଠି ଟମାଟର ଅଛି, ଆଉ ଲେମ୍ବୁ ବି ଅଛି, ଆଉ ସେଠି ମିକ୍ସଚର୍ ପକାଉଛନ୍ତି, ମିକ୍ସଚର୍ ଦେଖିପାରୁଥିବେ ଆଧାରେ ଅଛି, ଡବଲ ମିକ୍ସଚର୍, ଆଉ ସାରିବାକୁ ମୋତେ ଗୋଟେ ଦିନ ଲାଗିବ, ଆଉ ନାଇଁ ମନ ଯଦି ଭଲ ଥିବ ତାହେଲେ ଗୋଟାଏ ଦିନ ଲାଗିବ ନାଇଁ କି, ତାକୁ ଗୋଳେଇ ଗୋଳେଇ ଦେବା, ତାକୁ ଲଙ୍କା ଗୁଣ୍ଡଟା ବେଶୀ ହେଇଗଲା ବୋଧେ, ଭାତରେ ଟିକେ ଲଙ୍କା ଗୁଣ୍ଡ ପକା, ଭାତରେ ଲଙ୍କା ଗୁଣ୍ଡ ଲଙ୍କାଟା ପକା, ଭାତ କିନ୍ତୁ ଅଳ୍ପ, ତମ ପେଟକୁ ମୋ ପେଟକୁ ହବ ନା ନାହିଁ ମୁଁ ଜାଣେ, ମୁଁ ମିଠାଇ ଖାଇଦେବି, ତମେ ବି ମିଠାଇ ଖାଇବ, ସେତିକି ଆଉ ବାଣ୍ଟି ଖାଇଦେବା, ତମେ କାବୁଲି ଛୋଲାଟା ପଡ଼ିଗଲା ମିକ୍ସଚର୍ ପକା, ମିକ୍ସଚର୍ ପକେଇବି ହଣ୍ଡା ହାତ, ସେଇଟା ମୋର ନିଅନି, ଦେଖିପାରୁଛ ଲୋକମାନେ ଆକୁ ବାଛିକି ରଖିଦେଇଛନ୍ତି, ଭାରି ଚାଲ ତାପରେ ବର୍ତ୍ତମାନ ପାଇଁ କ୍ୟାମେରାଟାକୁ ଅଫ୍ କରିଦେବ, ତାପରେ ଏବେ ଖାଇଦେବା, ଏଇଟା କ'ଣ ଭଲ କଥା, ମୁଁ ଏଠି କ୍ୟାମେରାମ୍ୟାନ୍ ବି ତମେ ଖାଇଦେଉଛ, ଟେଷ୍ଟ କରିବ ଭାତ ଲୁଣ ପଡ଼ିଛି ତ, ଦେଖନ୍ତୁ ପଖାଳଟା, ଅରୁଆ ପଖାଳ ନା ଉଷୁନା, ଉଷୁନା ଉଷୁନା ପଖାଳ, ବାସି ପଖାଳ, ବାଦାମ ବଦଳ ଟେଷ୍ଟ ହବ, ନା ନା ବାଦାମ ପଡ଼ିବନି, ଦେଖିପାରୁଥିବେ ତା ଗୋଟା କରେ ରଖିଛନ୍ତି, ମୁଁ କେମିତି ଦେବି, ମୋର ତାକୁ ନବନି ନା, ନେବିନି ନା, ସେ ମୋର ଖାଇଲେ ଟୋଟାଲ ଖାଇବି ନା, ମୁଁ ଉଠି ପଳେଇବି, କ'ଣ ଦେଖୁଯିବ ଦେଖୁଯିବ, ଦେଖନ୍ତୁ ଲୋକମାନେ ଜାଣିକି ଟିକେ ଟିକେ ଖାଉଛନ୍ତି, କାରଣ ଅଧିକା ଖାଆନ୍ତି,
କ୍ୟାମେରା ଅନ୍ ଅଛି ବୋଲି ଏତିକି ଟିକେଟ୍ ନେଉଛନ୍ତି କି କହିବ କି କାଳେ ମୁଁ ଅଧିକା ଖାଇଦେଉଛି ଏକାଥରେ କି ଗୁଣ୍ଡାଇ ଏତେ ବଡ଼ଟା ନେଉଛି ଏତିକି ଏତେ ମଟନ୍ ନଗେଇ କେମିତି ଖାଇବା ଆମେ ଯେ ମୁଁ ଖାଇଲେ ତମ ପେଟ ବୁଝିବନି ଆଉ ତାହେଲେ ମୁଁ କାହିଁକି ଖାଇବି ଥାଉ ତ ଫ୍ରେଣ୍ଡସ୍ ଆମେ ଜଲ୍ଦି ଜଲ୍ଦି ଖାଇଦେଉ ତାପରେ ଦେଖିବା ପ୍ଲାନ୍ କରିବା କ'ଣ ହେବ ନାଇଁ କି ବର୍ତ୍ତମାନ କ'ଣ ହେଇଛି ନା ଖିଆ ପିଆ ତ ସରିଗଲାଣି କିନ୍ତୁ ଥଣ୍ଡା ହେଇଛି ମାଆ ଦେଖିପାରୁଥିବେ ଗାଧୋଇଛୁ ନା ଗାଧୋଇଛୁ ଗାଧୋଇଛୁନି କିନ୍ତୁ ଅଗା ଦେହ ମୋତେ ଦେଖାଉ କ'ଣ ଖାଇଛୁ ପରଟା ଚା ଖାଇଛି କିନ୍ତୁ ଆଜି ଗୋଟେ ଜିନିଷ ଦୁଃଖ ଲାଗୁଛି ଯେ ଚଢ଼େଇମାନଙ୍କୁ ବିକ୍ରି କରିବାକୁ ଇଚ୍ଛା ନାହିଁ ତ ଭାଇଙ୍କର ମାନେ ଭାଇମାନଙ୍କର ସବୁ ଅର୍ଡ଼ର ଅଛି ତ ଦୋକାନୀ ଭାଇ ଯେଉଁମାନେ ତ ସେମାନେ ଆମକୁ ମାନେ ଦୁଇଟା ଜାଗାରୁ ଆକ୍ଚୁଆଲି ଅର୍ଡ଼ର ଅଛି ଗୋଟେ 20 ଗୋଟେ 10 ଆମ ପାଖରେ ତ ଏତେ ନାହିଁ ତ 10 ପିସ୍ ଖଣ୍ଡେ ଆମ ପାଖରେ ଅଛି 10ଟା କି ଅଛି କି ନାହିଁ ଡାଉଟ୍ କିନ୍ତୁ ଦେବାକୁ ଇଚ୍ଛା ନାହିଁ ଫିର୍ ବି ତାଙ୍କ ଖର୍ଚ୍ଚ କେମିତି ଉଠିବ ନାଇଁ ତ ତାଙ୍କୁ ନ ବିକିଲେ ପୁଣି ତାଙ୍କ ଦାନା ହରିକା ଅଛି ଇଏ ଅଛି କେଉଁଠୁ ସେଇଟା ଆସିବ ତ ସେଥିପାଇଁ ତାଙ୍କୁ ଦୁଃଖ ଲାଗିଲେ ବି ଦେବାକୁ ପଡ଼ିବ ଭଲ ଜାଗାରେ ତାଙ୍କର ଅର୍ଡ଼ର ଅଛି ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ ମାନେ କଷ୍ଟମର ନେଇଯିବେ ସାଙ୍ଗେ ସାଙ୍ଗେ ତ କିଛି ବି ପ୍ରୋବ୍ଲେମ୍ ନାହିଁ ପକେଇ ରଖିଲେ ପ୍ରୋବ୍ଲେମ୍ ହେଇଥାନ୍ତା କିନ୍ତୁ ପକେଇ ରଖିବନି ସାଙ୍ଗେ ସାଙ୍ଗେ ଅର୍ଡ଼ର ଅଛି ବିକ୍ରି ହେଇଯିବ ତ ଆମେ ଯାଉଛୁ ଶୀଘ୍ର ପ୍ୟାକ୍ କରିଦେଉ ଚଢ଼େଇମାନଙ୍କୁ କାରଣ ବର୍ଷା ବି ଜୋର ପକାଉଛି ବର୍ଷା ପାଗଟା ଦେଇଛି ଜରି ଫରି ଭଲସେ ପ୍ୟାକିଂ କରି ନେବାର ଅଛି ନାଇଁ ଦଶଟା ଖଣ୍ଡେ ଯିବ ସେ ଛୁଆ ବଡ଼ ନା ବଡ଼ ନୁହେଁ ସେଟା ଛୁଆ ବଡ଼ ବଡ଼ ହେଇଗଲାଣି ଆଉ ଦଶଟା ଖଣ୍ଡେ ନେବେ ସିଏ ଖରାକିଆ ଆଜ୍ଞା ସିଏ ଆହୁରି କହୁଛନ୍ତି ଅଧିକା 50 100 ତମେ ଦିଅ ବିକ୍ରି ହେଉଛନ୍ତି ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଗେ ପ୍ୟାକିଂ କରିଦେବା ଫ୍ରେଣ୍ଡସ୍ ଚାଲନ୍ତୁ ତାଙ୍କୁ ପ୍ୟାକିଂ କରିଦେବା ଆଉ ନେଇକି ଯିବା ଏଠି ଯେତିକି ବ୍ୟାଟ୍ସ ଅଛନ୍ତି ସମସ୍ତେ ପଳେଇ ଯିବେ ଆଜି ଆମ ପାଖରୁ ତାଙ୍କୁ ତ ଦେବାକୁ ବିଲକୁଲ ବି ଇଚ୍ଛା ନାହିଁ ଫିର୍ ବି ଆଉ କ'ଣ କରିବା ଦେବାକୁ ତ ପଡ଼ିବ ଆଉ ଏମାନେ ଆଜି ଆଉ କାହାର ଅତିଥି ହେଇଯିବେ ଆଜିଠୁ ଆଉ 1, 2, 3, 4, 5, 6, 7, 8 ଉପରେ ଗୋଟେ ଅଛି 9 ଚଢ଼େଇ ଯିବେ ତ ଚାଲନ୍ତୁ ତାଙ୍କୁ ଦେଇଦେବା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲୋପାମୁଦ୍ରା ପ୍ରଥମ କ'ଣ କରୁଛନ୍ତି ନା ସେଥିରେ ଯେଉଁ 2 ବ୍ୟାଟ୍ ଥିଲେ ତାଙ୍କୁ ଆଣିକି ଗୋଲ୍ ପଞ୍ଜୁରୀକୁ ସିଫ୍ଟ କରିବେ କାରଣ ହେଉଛି ସେଥିରେ ଚଢ଼େଇମାନେ ଆମର ପଶିକି ଯିବେ ଆଉ ତାକୁ ଭଲସେ ପ୍ୟାକିଂ କରି ନେବା ବର୍ଷା ବର୍ଷା ହେଉଛି ନା ତେଣୁକରି ଚାରିକଡ଼ କଭର କରି ଉପର କଭର କରି ତାଙ୍କୁ ନେବାକୁ ପଡ଼ିବ ଯେମିତି ଥଣ୍ଡା ପବନ ମାଡ଼ ନ ହେବ ବର୍ଷା ନ ହେବ ତେଣୁକରି ତାଙ୍କୁ ନେବାକୁ ପଡ଼ିବ ଦେଖିପାରୁଥିବେ ଲୋପାମୁଦ୍ରା ଧରିବା ପାଇଁ ପୁରା ଏକ୍ସପର୍ଟ ତ ଲୋପାମୁଦ୍ରା କହିଲେ ଲାଇଟ୍ଟା ବନ୍ଦ କର କାରଣ ଲାଇଟ୍ ବନ୍ଦ କରିଦେଲେ ମାନେ ତାଙ୍କୁ ଦେଖାଯିବନି କାକି ଧରିଦେବେ ଆଉ ତ ଫ୍ରେଣ୍ଡସ୍ ସେ କାଳିକେ ପୁରେଇ ସାରନ୍ତି ତାପରେ ମୁଁ ଦେଖାଉଛି ତ ଫ୍ରେଣ୍ଡସ୍ ଆଜି ଆମେ ଏତିକି ବ୍ୟାଟ୍ସ ନେଉଛୁ ବେପାର କରିବାକୁ ମାନେ ବିକ୍ରି କରାଇବାକୁ ଗୋଟେ ଦୋକାନରେ ମାନେ ସେ ଅର୍ଡ଼ର ଥିଲା ତ ତାଙ୍କୁ ଦେଇଦେବୁ ବିକିବାକୁ ତ ଇଚ୍ଛା ନାହିଁ ଏମାନଙ୍କୁ କିନ୍ତୁ ଫିର୍ ବି ଦେବାକୁ ପଡ଼ିବ ଆଉ କ'ଣ କରିବା ତ ଦେଖିପାରୁଥିବେ 10 ପୁରା ପ୍ୟାକ୍ ହେଇଗଲା କିନ୍ତୁ ଚାରିପଟେ ତାଙ୍କୁ ଘୋଡ଼େଇ ଦିଆଯିବ ପୁରା ଏବେ କାରଣ ଘୋଡ଼େଇ ନ ଦିଆହେଲେ ଥଣ୍ଡା ପାଗ ନା ବର୍ଷା ପ୍ରବଳ ହେଉଛି ତାଙ୍କରେ ଜରି ଫରି ପୁରା ବାନ୍ଧିକି ନେବା ତ ମୁଁ ପ୍ୟାକିଂ ସାରିଦେବି ତାପରେ ନେଇଯିବି ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ବାହାରି ଗଲୁ 3 ଯାଉଛୁ ଲୋକମୁଦ୍ରା ଯିବେ ଦୁଃଖ କ୍ୟାମେରା ନେଇଛି ଆଉ ଚଢ଼େଇମାନେ ସେଠି ତ ଚାଲନ୍ତୁ ଶୀଘ୍ର ଶୀଘ୍ର ନେଇ ପଳେଇବା ତାଙ୍କୁ ଦେଇସାରିଲା ପରେ ସେଠି ପହଞ୍ଚିକି କଥା ନା କ'ଣ ଋତୁ କ୍ୟାମେରାମ୍ୟାନ୍ ହେଇଥିଲା ଇଏ କ'ଣ କରୁଛି ନା ମୁଁ ନଗଲା ପର୍ଯ୍ୟନ୍ତ ଇଏଠୁ ଯିବନି ତମେ ଯାଉନୁ ବହୁତ ଖାଇବା ଦେଉନା ଦେଉନି ସେ ରହୁଛି ସେମିତି ପଡ଼ିକି ତାପରେ ଆଉ ଗୋଟେ କଥା ହେଉଛି ମତେ ସେ ଯୋଉଠି ଦେଖିଲେ ବି ଯିବନି ଯା ମୁଁ ପଳେଇବୁଛି ତୁ ବି ପଳେଇବୁ ହେଇ ଦେଖିପାରୁ ଶୋଇକି ରହିଛି ସେମିତି ଖାଇଲେ ଖାଇଲେ କି ବି ଯାଉନି ଖାଇକି ବି ଯାଉନି ଆଉ ଖାଉ ଛାଡ଼ିଦେବ ନେଇକି ପଳେଇ ଯାଉ ତାକୁ ସେଠି ଦେଇଦେଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛୁ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ହ୍ୱାଟ୍ସଆପ୍ରେ କିନ୍ତୁ ଦେଖିପାରୁଥିବେ ଏଠି ପାରା ବି କାଶି ରଖିଛନ୍ତି ଆଉ ପାରାକୁ ଗୋଟେ ଡିଜିଜ୍ ହେଇଛି ବୋଲି ତାକୁ ହଳଦୀ ଲଗାହେଇଛି ପାରା ନା ବଗ କେଳି କ'ଣ କେ ନା ପାରା ବଡ଼ ବଡ଼ ପାରା ଆଉ ଏଠି ତାଙ୍କର ବଜିସ ତ ନାହାନ୍ତି ଆମେ ଦେବୁ ତାଙ୍କୁ ଏବେ ଆଉ ପାରା ଗୁରା କିନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି ଦେଖିପାରୁଥିବେ ବହୁତ ବଡ଼ ବଡ଼ ପାରା ହେଇଛନ୍ତି ବା ସୁନ୍ଦର ଲାଗୁଛି ଏ ପାରାଟାକୁ ଡିଜିଜ୍ ହେଇଛି ବୋଲି ତା ହଳଦୀ ମାରିଦେଇଛନ୍ତି ମୁଁ ଏବେ ପଳେଇ ଆସିଥିଲି ତ ବାର୍ଡ଼ସ୍ମାନଙ୍କୁ ଦେବା ପାଇଁ କିନ୍ତୁ ଭାଇ କେତେ ସାରା ରଖିଛନ୍ତି ଦେଖିପାରୁଥିବେ ଆକ୍ୱାରିୟମ୍ରେ ବହୁତ ସାରା ମାଛ ରଖିଛନ୍ତି ଏଠି ଆଉ ଏଠି ବି ମାଛ ଅଛନ୍ତି ବହୁତ ସାରା ଆଉ ଏଠି ବି ମାଛ ଟୋଟାଲ୍ ଏଠି ତାଙ୍କର ଶୋରୁମ୍ଟା ଭାଇ ବସିଛନ୍ତି ଦେଖିପାରୁଥିବେ ତାଙ୍କୁ ମୁଁ ଚଢ଼େଇ ଦେଇଦେଲି ଆପଣ ଚାହିଁଲେ ବି ଏ ସପ୍କୁ ଆସି ଭିଜିଟ୍ କରିପାରିବେ ତାଙ୍କ ପାଖରେ ଆଉ କଟକ କେନ୍ଦ୍ରାପଡ଼ା ରୋଡ଼ରେ ଏଇଟା ପଡ଼ିବ ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ ଆପଣଙ୍କର ଠିକ୍ ଅଛି ଭାଇ ତ ଆଡ୍ରେସ୍ ପୁରା ଦେଇଦେଲେ ଯଦି ଦରକାର ହୁଏ ଚଢ଼େଇ ଦାନା ସବୁକିଛି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି ଯାହା ବି ଦରକାର ଆପଣ ଏଇଠି ଆସି ନେଇପାରିବେ
এই রোডে যদি কেন্দ্রাপড়া কটক রোডে আপনার এটা পাইযে বাগা জস্ট আগুক খরাখিয়া পুরা মার্কেট পারে আর চড়াই মানুষ তো এইট দেলি হি দেখিপারে আমার বহু সারা চড়াই চড়াই দিয়া হয়ে গেল বাস দেখিপারে এবে আর কিছু কাম নাই পলাই যা আমার ভিডিও মাধ্যমে কম গোটে ছোটিয়া কথা কোথাও চাহিদা তো ভাই কুহ নমস্কার একচুয়ালি গোটে চ্যানেল মোর বি গোটে চ্যানেল আজ্ঞা সে চ্যানেল ইন্ডিয়ান কলচর বা হিন্দুজিম উপরে বহুত সারা ডাটা আপনার পাইবে কি ধর্ম কোণ আমি কাই পূজাপুজি করুছু কি আপনার ছোট ছোট জিনিস আরতির রুলস এন্ড রেগুলেশনস চন্দন কাইকি লগাইবা এই টাইপ আপন ছোট ছোট জিনিস আপনার তাহলে পাইবে যেগুলো মাইনর জিনিস সমস্ত জাঁয়া কথা তেমন আপনার চাইলে তাকে বি সবসক্রাইব করে চ্যানেল নাটা চ্যানেল নাটা কই দিও আপন চ্যানেল না হচ্ছে চিন্তন আপন মারিবে দেব সব স্মল লেটারে ডি ই ভি পি নো ভি ভি পর ভ্যান ডি ই ভি দেব ডট চিন্তন সি এইচ আই এন টি এ এন তো ভাইঙ্ক কহিবা কথা যে যদি স্পিরিচুয়ালি কিছু নলেজ আপনার পাইবাকে চাহুচান আর কনেক্ট রহিবাকে চাহুচান স্পিরিচুয়াল সহ স্পিরিচুয়ালিটি সহ তো ভাইঙ্ক চ্যানেল নিশ্চিত ফলো করতু আপনার বহুত কিছু শিখিপারে এয়া তো ঠিক আছে ভাই আমি রহিলু পুঁ আবে দেখা হব যে চড়াই পড়ি দরকার হব কহবে তো ফ্রেন্ডস আমি তো চড়াই দিয়ে পলাই আসছু বর্তমানে আমি ছতিয়া যাচ্ছু তো ছতিয়া যাচ্ছু সেইপাই লোপামুদ্রা আদুকিনা কম করছে পঞ্জুরটা তালা তো আনি নি তো তালা ছাড় দিয়ে ঘরে আসছিল তো তালাটা সে প্রথমে কম করছেন না ভাঙ্গি পাইলে তাকে কাটিদেলে সে যে কবাটর ইয়েটা বুঝলি তো এবার কম করছেন না সেটা পঞ্জুটা ধরি যাব এত বড় কষ্ট হব তারপরে বর্ষা বি জোর আসলে আমি এটি অছে তো হ্যাঁ দানাটা তাকে দিয়েছু তো এটি দেখিপারে আমি রই যাইছু এপাই যে বর্ষা এটি জোর পকাউছি সেটা ধরিকি বসাইব অকলিয়া লাগবে তো সেইপা রই যাই সে বাঁধেলা পরে পলাই যা হয়ে পড়ছে সেটা আড়ে দেখিপারে খালি বিল পুরা তলি পড়িনি হ্যাঁ তলি পড়ুছি লোক কিন্তু দেখা না আউ টিকি বর্ষা জোর হলে যাই তলি পড়ব এটা পুরো বহুত বড় এরিয়ার পুরা বিল নাই বিরাট কাহা বিল সব এইটি দেখি ছোট কেনালটি যাই কিছু সময় রহবা দেখিপারে সুন্দর দৃশ্য পুরা মানে রাস্তার আর বর্ষা বি পকাউছি ঠোপাই ঠোপাই তো ঋতু ঘণ্টায় লগাউছি বাঁধি বাঁধি সারাপরে আমি পড়ে সেমতি ভিড়ি দেউ না পড়বা ছতিয়ার সে ভাই অনেক নাই কেড়ে সি বি ডাউট সি বোধ দানা ফানা দিয়ে পড়াই কি থাকি পড়াই সে কথা বি জাঁনি তো চালুন সেটা পৌঁছি দেখিয়া কোণ ফ্রেন্ডস আমি বর্তমান ছতিয়া মার্কেটে পৌঁছেছি দেখিপারে ও কত সারা গহলি আপনার দেখিপারে বহু সারা দোকান খোলা হয়েছে কিন্তু বর্ষা সকাশে মান্দা সিজন চলছে তো দেখা যাও আমার ভাই সেটি অনেক আমাকে দেওয়া আমি যা নবা আসছু সেটি পৌঁছলা পরে জনা পড়ব আর ছতিয়া মার্কেটটি দেখিপারে লোক যাচ্ছেন তো মুখে পৌঁছি আপনার দেখছি ফ্রেন্ডস দেখুন বর্তমান সে যাই দানা আনবা তো সেইটিকি তো আমি এই দোকানকে তো আমি মানে আসু আপনার দেখিথে তো আসিছু হলে কিন্তু দোকানটা বন্ধ ভাই পলাই যাই কিন্তু যে জন দোকানে দিয়ে যাই তো সেইপা সে যাই সাড়ে দানা আনবা কিন্তু এ দোকান কি এ দোকান আমি জাঁন কিন্তু সে যাই আনবা তো নেই আসছে বর্তমানে আমি তো দানা হরিকা নেই পলাই আসলে দেখিপারে পছরে বন্ধা হয়েছি এথিপাই বাঁধিলু যে কারণ তা দেহে পিম্পুড়ি লাগি যাই বহু সারা তো সেইলাগি আমি এইটি ছিড়া হয়েছি বাস আসি দশরাজপুর ব্রিজ উপরে দেখিপারে পা ছড়া হচ্ছে নইরু তো বহু সারা পা আসছে না কি তো ঋদু আোপামুদ্রা কিনা দেখুম পা কত আসে এ পা বহুত বড়ে বহুত পা আসে এতে আপনি হুয়ে না কম কে কুম্ভীর বি এই পাঁ আসে যে কুম্ভীর খাই দিয়েছিল ওটা কেস যাজপুর এই নই যে বিরুপা নেই দেখিপারে নই কত জোরে বড়ছে বহু জোর নই বড়ছে
ଭାଇ ଦେଖିପାରୁଥିବେ ଭାଇ କେତେ ଜୋର ବଢ଼ିଛି, ଆଉ ଆମେ ତ ଦାନା ଆଣିସାରିଲୁଣି, ବାସ୍ ଘରକୁ ଯାଇ ଦାନାରେ ପିମ୍ପୁଡ଼ି ପ୍ରବଳ ହେଇଛି, ତ ପିମ୍ପୁଡ଼ି ହେରିକା ଛାଡ଼ିଦେଇ ପିମ୍ପୁଡ଼ି ଝାଡ଼ି ଦେଇ ତା'ପରେ ତାଙ୍କୁ ଖାଇବାକୁ ଦେଇଦେବୁ, ଯାହା ବି ଚଢ଼େଇ ବିକ୍ରି ହେଲା ସେଇ ପଇସାରେ ଆମେ ତାଙ୍କ ପାଇଁ ଇନଭେଷ୍ଟ କରିବୁ, ପଇସା ବାହାରେ ଆମେ ଖର୍ଚ୍ଚ କରିବୁ ନାହିଁ, ତାଙ୍କ ପଇସାକୁ ତାଙ୍କରି ଦାନା ପାଣି ଆସିବ, ଆଉ ତାଙ୍କ ପାଇଁ ଗୋଟେ ସେଟଅପ୍ ହେବ ବଡ଼ କିନା, ତ ସେଇଆ ହିଁ ହେବ, ତ ତାଙ୍କ ପଇସା ଆମେ ଖାଇକି ଉଡ଼େଇବୁ ନାହିଁ, ତାଙ୍କୁ ଆମେ ରଖିଯିବା, ସେମାନେ ଭଲରେ ରହିବା ଦରକାର, ବା ସେତିକି ଆମେ ଦରକାର, ସେମାନେ ବାସ୍ ଦେଖୁଛନ୍ତି, ଦେଖିପାରୁଛି ନଈ ବହୁତ ଜୋର ବଢ଼ିଛି ନାଇଁ, ତ ଫ୍ରେଣ୍ଡ୍ ସେ ଦେଖିପାରୁଥିବେ ନଈ କେତେ ଜୋର ପାଣି କେତେ, ଆଉ ଲୋପାମନ୍ତ୍ର କରୁଛନ୍ତି ତାଙ୍କ ଘର ଏଇଠି ହେଇଥିଲେ ସେ ରହିଥାନ୍ତି, ରୁହାରୁ ନାହିଁ ଚାଲ ପାଣି ଛାଡ଼ିଯିବା, ଏଇ ଦେଖିପାରୁଥିବେ କେତେ ଜୋର ପାଣି ନା, ପାଣି ଛାଡ଼ୁଛି ବୋଲି କେତେ ଜୋର ପାଣି ଯାଉଛି ବୋଲେ ବୋପା ଭୟ ଲାଗୁଛି ଦେଖି ନା, ଭୟ ଲାଗୁନି ଏ କୁମ୍ଭୀର ଆସେ ଭାଇ ଗୋଳି ପାଣିରେ ଏଇଥିରେ, ହଉ ତ ଋତୁ ବି ହେଇ ଦେଖିପାରୁଥିବେ ପୁରା ନଈକି ଅନେ ଜେଖା, ଏଇନା କେଉଁଠି କାହାର ମନା ନାହିଁ ନଈକି ଦେଖୁଛନ୍ତି, ଆଉ ଏପଟେ ଦେଖିପାରୁଥିବେ ପାହାଡ଼ ସହିତ ନଈ, ଏଇପଟରୁ ନଈ ଆସିଛି ମହାନଦୀରୁ ବାହାରିଛି, ଏଇପଟରୁ ମାନେ କଟକରୁ ବାହାରିଛି, କିନ୍ତୁ ଏଇଟା ତ ଦଶରାଜପୁର ବ୍ରିଜ୍ ଆଉ ଏଇ ନଈ ନଈ ଗଲେ କଟକରେ ବାହାରିବ ମହାନଦୀ ପାଖରେ, ହଁ ପହଁରି ପହଁରି ନା ଲୋପାମନ୍ତ୍ର ପହଁରି ପହଁରି ପଳେଇବା, ତ ଚାଲ ଡେରି କରେ ନା ଯିବା, ଚାଲନ୍ତୁ ଡେରି କରିବାନି ଏଠି ସିଧା ପଳେଇଯିବା, କାରଣ ପଳେଇଗଲେ ପୁଣି ଘରେ ବହୁତ ସାରା କାମ ଅଛି, ଏଡିଟିଂ କରିକି ଏ ଭିଡ଼ିଓଟାକୁ ଆଜି ପକେଇବାର ଅଛି ଶୀଘ୍ର, ଆଉ ରାତିରେ ପକେଇଲେ ବହୁତ ରାତି ହେଲେ ଅସୁବିଧା, କାରଣ ମୁଁ ଆଜି ରହିବିନି ବି ପାଞ୍ଚଟା ବେଳେ ଟ୍ୟୁସନ୍ ପଳେଇବି, ତା ପୂର୍ବରୁ କାମ ସାରିଦେବ ରହେ, ତ ଚାଲ ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ଘରେ ପହଞ୍ଚିଯାଇଛୁ, ଦେଖିପାରୁଥିବେ ସମୟ 2:15 ହେଇଗଲାଣି, ତ ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ତ ଫାଇନାଲି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆକୁ ଅପଲୋଡ଼୍ କରିବାର ଅଛି ଏଡିଟିଂ କରି ଶୀଘ୍ର, ତ ଆଉ ଯାହା ରହିଲା ନେକ୍ସଟ ପାର୍ଟରେ ଆପଣ କାଲି ଦେଖିବେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ ଯାହା ରହିଲା ଚଢ଼େଇମାନଙ୍କୁ କେମିତି ସେଟଅପ୍ କରାହେବ, ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ପସନ୍ଦ ଆସିଥିବ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ସପନ ଟାଟା।